ଦୁଇଟିରେ ଓଡ଼ିଶାର ଭାଗିଦାରୀ। ଏପ୍ରିଲ ପହିଲାରୁ G20 ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଜାରି। ରାଜ୍ୟ ଶିକ୍ଷା ଓ ସଂସ୍କୃତିର ପ୍ରସାର। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ବଡ଼ ପ୍ରୟାସ। ଏହି କ୍ରମରେ ସୋଆ ବିଶ୍ୱବିଦ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଛି ମକ୍ G20 କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସୋ ବିଶ୍ୱବିଦ୍ୟାଳୟ ସହିତ ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟର ରିସର୍ଚ୍ଚ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ସୋଆରେ 10ଟି ଶିକ୍ଷାନୁଷ୍ଠାନର 100 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳବାୟୁ, କୋଭିଡ ପରବର୍ତ୍ତୀ ସ୍ଥିତି, ଅନଲାଇନ୍ ବ୍ୟାଙ୍କିଂ ଉପରେ ଆଲୋଚନା ହୋଇଥିଲା। The mock G20 has been arranged by the Ministry of Skill Development and Entrepreneurship to give an awareness to students on how G20 functions। ସୋଆ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ଉପସ୍ଥିତିରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଏ ଆମେରିକା ତ କିଏ ଭାରତ ଆଉ କିଏ ଜର୍ମାନୀ ଦେଶକୁ ପ୍ରତିନିଧିତ୍ୱ କରିଥିଲେ। ବିଭିନ୍ନ ଦେଶ ସହିତ ଭାରତର ରାଜନୈତିକ ଓ କୂଟନୀତି ସମ୍ପର୍କ, ଏହା ସହ ଶିକ୍ଷା କ୍ଷେତ୍ରରେ ଆହୁରି କିଭଳି ଉନ୍ନତି ହୋଇପାରିବ ତାକୁ ନେଇ ଛାତ୍ରଛାତ୍ରୀ ନିଜର ଅନୁଭୂତି, ଆଶା ଓ ଅଭିଜ୍ଞତା ବାଣ୍ଟିଥିଲେ। As a youth who is on the forefront of her research career, ମୋତେ ଏବେ ଜଣାପଡ଼ୁଛି କି ୟୁଥ୍ କେଉଁଠି ଇନଭେଷ୍ଟ କରିପାରିବ ଗଭର୍ଣ୍ଣମେଣ୍ଟ ସାଙ୍ଗରେ। ସେହିପରି କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବି G20 ୟୁନିଭର୍ସିଟି କନେକ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ ନାୟକଙ୍କ ଅଧ୍ୟକ୍ଷତାରେ 7 ପିଲାର ୱିଜ୍ଡମ୍ରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ପୂର୍ବତନ ରାଷ୍ଟ୍ରଦୂତ ଦେବରାଜ ପ୍ରଧାନ, ମୁଖ୍ୟ ବକ୍ତା ଭାବରେ ଡକ୍ଟର ପ୍ରିୟଦର୍ଶୀ ଦାସ, ସମ୍ମାନିତ ଅତିଥି ଭାବରେ ପ୍ରଫେସର ଚିନ୍ତାମଣି ମହାପାତ୍ର, ପ୍ରଫେସର ନିରଞ୍ଜନ ବାରିକଙ୍କ ସମେତ ଅନେକ ଅଧ୍ୟାପକ, ଅଧ୍ୟାପିକା ଓ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପରିବେଶ କ୍ଷେତ୍ରରେ ଏବଂ ପିଲାମାନଙ୍କୁ ଗୋଟେ ନୂଆ ଭବିଷ୍ୟତ ଆଡ଼କୁ ତିଆରି କରିବା ଉଦ୍ଦେଶ୍ୟରେ କିଛିଟା ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେମିତି ଆପଣ ଦେଖନ୍ତୁ, ଯେଉଁ ଗ୍ରୀନ୍ ଏନର୍ଜି କଥା କୁହାଯାଉଛି ବା ଶିକ୍ଷା କ୍ଷେତ୍ରରେ କୁପୋଷଣକୁ ରୋକିବା ଏବଂ ସବୁ ପିଲାମାନଙ୍କୁ ଶିକ୍ଷା ଯୋଗାଇ ଦେବା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ଭିତ୍ତିଭୂମି ତିଆରି କରିବା, ତେଣୁ ସବୁ ଯେଉଁ ରହିଛି ଯେ ବସୁଧୈବ କୁଟୁମ୍ବକମ୍, ଗୋଟିଏ ପରିବାର, ଗୋଟିଏ ବିଶ୍ୱ ଏବଂ ଗୋଟିଏ ଭବିଷ୍ୟତ। ଯିଏ G20 କ'ଣ ବହୁତ ଲୋକ ଜାଣିନାହାନ୍ତି। ଇଣ୍ଟରନ୍ୟାସନାଲ ରିଲେସନ୍ସ ଯେଉଁମାନେ ପଢ଼ୁଛନ୍ତି ସେମାନେ ଟିକେ ଶୁଣିଛନ୍ତି, ଜାଣିଛନ୍ତି, ଆଉ ଯାହା ବି ଜାଣିଛନ୍ତି ଭାବନ୍ତି G20 କ'ଣଟା ଅଛି, କିଛି ନାହିଁ। କିନ୍ତୁ ପ୍ରକୃତରେ ଏହାର ମହତ୍ଵ କ'ଣ ତାକୁ ଯଦି ୟୁନିଭର୍ସିଟି କନେକ୍ଟ ଥ୍ରୁରେ ସମସ୍ତଙ୍କୁ ଜଣାଯିବ ସେମାନେ ବୁଝିପାରିବେ, ତାହେଲେ G20 ବର୍ତ୍ତମାନ ମେନ୍ ମେସେଜ୍ ଯେଉଁ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ୍ ଅଛି ୟୁନାଇଟେଡ୍ ନେସନ୍ସର, ସେଠି ଆପଣ ବିଭିନ୍ନ ଜାଗାରେ କେମିତି ଉନ୍ନତି କେମିତି ହେବ, ଭଲ ପାଣି କେମିତି ପିଇବାକୁ ମିଳିବ, ଆଉ ଯେଉଁ ପର୍ଯ୍ୟାବରଣ ଯେଉଁଟା ଅଛି ସେଟା କେମିତି ଶୁଦ୍ଧ ହେବ, ଏସବୁ ମାମଲାକୁ ନେଇକି ଅଛି। ଏଇ G20 ଯେଉଁ କନସେପ୍ଟଟା ଅଛି ସେଟା ଗାଁ ଗଣ୍ଡା ସବୁ ଯାଏ ପହଞ୍ଚୁ, ଆଉ ଏଇସବୁ ଜିନିଷ ଯାହା ବି ହେଉଛି ସେଟା ୟୁଥ୍ ମାନେ ହିଁ କରିପାରିବେ। ଇଣ୍ଡିଆ ବିଷୟରେ ଜାଣିବାକୁ ଅଧିକ ପାଇଛନ୍ତି, ନଟ ଓନ୍ଲି ଇଣ୍ଡିଆ, ଯେଉଁ 20 କଣ୍ଟ୍ରିଜ୍ G20 ଅଣ୍ଡରରେ ପାର୍ଟ ନେଇଛନ୍ତି ଇଣ୍ଡିଆର ପ୍ରେସିଡେନ୍ସି ଅଣ୍ଡରରେ, ସେମାନେ ଇଣ୍ଡିଆ ସହିତ ସେସବୁ କଣ୍ଟ୍ରିଜ୍ ବିଷୟରେ ଭଲସେ ଜାଣିବାକୁ ପାଉଛନ୍ତି। ସେପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ G20 ୟୁନିଭର୍ସିଟି କନେକ୍ଟ କାର୍ଯ୍ୟକ୍ରମରେ ଯୋଗଦେଇ ଖୁସି ବ୍ୟକ୍ତ କରିଥିଲେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ସେହିପରି G20 ଜନଭାଗିଦାରୀ କାର୍ଯ୍ୟକ୍ରମ ଅବସରରେ ଭୁବନେଶ୍ୱର ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନରେ ଅନୁଷ୍ଠିତ ହୋଇଯାଇଛି ଫୁଡ୍ ଫେଷ୍ଟିଭାଲ। ବିଭିନ୍ନ କଲେଜ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ନିଜେ ପ୍ରସ୍ତୁତ କରିଥିବା ଖାଦ୍ୟ ଜିନିଷ ପ୍ରଦର୍ଶନ କରିଥିଲେ। ବିଶେଷ କରି ମାଣ୍ଡିଆ ଏବଂ ଓଡ଼ିଶାରେ ଚାଷ କରାଯାଉଥିବା ଖାଦ୍ୟ ଶସ୍ୟକୁ ନେଇ ଷ୍ଟଲରେ ପରିବେଷଣ କରାଯାଇଥିଲା। रोजाना हम एक और एक से अधिक एक्टिविटीज कर रहे हैं, 3 डिस्ट्रिक्ट समय मिले हैं। गोटे जनभागीदारी इवेंट आम इन्यूट अर्गानाइज करुचे, से आम वक्तृता ठार आरंभ करके विभिन्न प्रकार क्विज प्रतियोगिता हो, जनाजा प्रतियोगिता हो, वक्तृता प्रतियोगिता हो, एमती बहुत गुड़े प्रतियोगिता आम प्रतियोगिता मध्यम आम G20 को बुझाप आम पिला बुझाप चेषा कर। ଏପ୍ରିଲ 25 ଯାଏଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷା ଓ ଦକ୍ଷତା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ହେବାକୁ ଯାଉଥିବା ବେଳେ ଏପ୍ରିଲ 26 ଭବିଷ୍ୟତର କାର୍ଯ୍ୟ ଉପରେ ସେମିନାର ଏବଂ ପ୍ରଦର୍ଶନୀ ହେବ। ଓଡ଼ିଶାର ପ୍ରାଚୀନ ସଂସ୍କୃତି, ଗାରିମାମୟ ଇତିହାସ, ବୈଭବଶାଳୀ ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ G20 ସମ୍ମିଳନୀ ଆଣିଦେଇଛି ଅପୂର୍ବ ସୁଯୋଗ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।